ଅଣ୍ଟା ନଇଁଗଲାଣି, ଚାଲିବାକୁ ଜୁ ନାହିଁ। ତଥାପି ବୟସର ଅପରାହ୍ନରେ ଜୀବନ ଓ ଜୀବିକା ସହ ସଂଘର୍ଷ। ସମାଜ ତାଙ୍କୁ ହିଞ୍ଜିଡ଼ା କହି ବିତାଡ଼ିତ କରେ, ହେଲେ ତାଙ୍କୁ ଆପଣେଇ ନେଇଛି କଥା କହି ପାରୁନଥିବା ଏହି ବୁଢ଼ା ଗଛଟି। ଗଛ ସିନା ସତେଜ ଅଛି, ହେଲେ ଜୀର୍ଣ୍ଣଶୀର୍ଣ୍ଣ ହୋଇ ଝାଉଁଳି ଯାଇଛନ୍ତି ଏହି ବୃଦ୍ଧା କିନ୍ନର ଜଣକ। ନା ତାଙ୍କର ମାଳତୀ ଗୋଲରୀ। ବୟସ 70 ହେବ କି କ'ଣ। ମାଲକାନଗିରି ଖୈରପୁଟ ବ୍ଲକ କଟଲାଗୁଡ଼ାର ମାଳତୀ କିନ୍ନରଙ୍କ ସାହା ଭରସା ଏହି ଗଛ ମୂଳ। ନା ଘର ଅଛି, ନା ପରିବାର, ନା ବନ୍ଧୁ ପରିଜନ ସମ୍ପର୍କୀୟ। ବୟସ ଥିଲାବେଳେ ସିନା ଯାହା କିଛି ରୋଜଗାର ହେଉଥିଲା, ହେଲେ ଏବେ ମାଳତୀ ଏକଦମ ନିଃସ୍ୱ, ଅସହାୟ। ସମ୍ପତ୍ତି କହିଲେ ଗଛରେ ଝୁଲୁଥିବା ଏହି ହାଣ୍ଡି କୁଣ୍ଡେଇ ଦି ତିନିଟା, ତାରି ଭିତରେ ଆଳିମାଳି କାଠି କୁଟା ଆଉ ମାଳତୀଙ୍କ ସ୍ୱପ୍ନ। ଜାଣନ୍ତିନି ସେ ସ୍ୱପ୍ନ ସମ୍ଭାବନାର ରୂପ ନେବ କି ନାହିଁ, କିନ୍ତୁ ମାଳତୀ ସ୍ୱପ୍ନ ଦେଖନ୍ତି ବଞ୍ଚିବାକୁ। ମାଳତୀ ଗଲରୀ ଆମର ଗାଁରେ ଆଗରୁ ରହିଛି ଆଜ୍ଞା, ଯେ ତାର ବର୍ଷାରେ ଘର ଭାଙ୍ଗିଗଲା। ଘର ଭାଙ୍ଗି ଯିବାରୁ ସେ ଗଛ ତଳେ ରହୁଛି। ଆଉ ତାର ତ କେହି ଲୋକ ନାହାନ୍ତି, ତାର ଘର ଦ୍ୱାର ବି ନାହିଁ। ଆଉ ସେ ଆମର ଗାଁରେ କିଏ ଦେଲେ ତ ଖାଉଛି, ନହେଲେ ନାହିଁ। ସରକାରଙ୍କ ସୁବିଧା ବି କିଛି ମିଳୁନାହିଁ, ଭତ୍ତା ପଇସା ନାହିଁ କି ସେ ଯେଉଁ ଆମର କ'ଣ ସେ ଚାଉଳ ମିଳୁଥିଲା 10 କେଜି ଲେଖା, ସେଟା ବି ଏବେ ଆଧାର କାର୍ଡ ନାହିଁ ବୋଲିକରି ବନ୍ଦ କରିଦେଇଛନ୍ତି। ତେଣୁ ତା ସରକାରଙ୍କ ତରଫରୁ କିଛି ଯଦି ସୁବିଧା ଦେଇଥାନ୍ତେ ବୋଲେ ଭଲ ହେଇଥାନ୍ତା ଆଜ୍ଞା। ଆଉ ତ ବହୁତ ଅସୁବିଧାରେ ଅଛି ଆଜ୍ଞା, ଖାଇବା ପିଇବା ବି ନାହିଁ। କେତେବେଳେ କେମିତି ଲୋକମାନେ ଦେଲେ ଖାଉଛି, ନହେଲେ ତ ନାହିଁ। ଖରା, ବର୍ଷା, ଶୀତ, କାକର, ସବୁ ପ୍ରତିକୂଳ ପରିସ୍ଥିତିରେ ବି ମାଳତୀ ଏଇ ଗଛ ମୂଳରେ ପଡ଼ି ରହିଛନ୍ତି। ଯିବେ ବା କୁଆଡ଼େ? ସବୁଠି ତ କିନ୍ନରଙ୍କୁ ଦୂର ଦୂର ମାର ମାର। କେବେ ଯଦି କିଏ ହାତ ଟେକି କିଛି ଦେଉଛି, ତାହେଲେ ଚୁଲି ଲାଗୁଛି, ନହେଲେ ଉପାସ ରହିବା ମାଳତୀଙ୍କ ଆଦତରେ ପଡ଼ିଗଲାଣି। କିନ୍ନର ବୋଲି କେହି କେହି ତ ପାଖ ମାଡ଼ୁନାହାନ୍ତି, ଆଉ ପ୍ରଶାସନ ତ ବିଲକୁଲ ଚାହୁଁନି। ସରକାର ଆଉ ପ୍ରଶାସନ ଉପରେ ମାଳତୀଙ୍କ ଏମିତି ଭରସା ଉଠିଯାଇଛି ଯେ ମିଡିଆ ବୋଲି ଜାଣିବି କ୍ୟାମେରା ସାମ୍ନାରେ କିଛି କହିବାକୁ ଚାହିଁନାହାନ୍ତି ସେ। କ'ଣ ବା କହିବେ, କେତେ ବା କହିବେ, କହିଲେ ଶୁଣିବ ବା କିଏ? ସେ ଏମିତିରେ ଗଛ ଖରା, ବର୍ଷା, ଶୀତ, କାକରରେ ବି ଗଛ ତଳେ ଶୋଉଛି, କାହିଁକି ନା ତାର ଘର ଭାଙ୍ଗିଗଲା। କିଏ ଦେଲେ ଖାଉଛି, ନହେଲେ ନାହିଁ। ସରକାର ତରଫରୁ କିଛି ବି ମିଳୁନାହିଁ ସାର୍, ଭତ୍ତା ନାହିଁ। ଏମିତିରେ ଆଧାର କାର୍ଡ ବଟ ପଟ ନାହିଁ ବୋଲିକରି କିଛି ବି ଦିଆ ହଉନାହିଁ। ଚାଉଳ ବି ନାହିଁ। ଚାଉଳ 10 କେଜି ଲେଖା ଦେଉଥିଲେ, ସେଇଟା ବି ମନା କରିଦେଲେ ଆଧାର କାର୍ଡ ନାହିଁ ବୋଲିକରି। ଏବେ ବି କିଏ ଦେଲେ ଖାଉଛି, ନହେଲେ ନାହିଁ। ଆମ ଘରେ ଆସିକରି ତୁରାଣି ପାଣି ନେଇକରି ଖାଉଛି। ଥିଲେ ତ ଭାତ ଖଣ୍ଡେ ଦେଉଛି, ଖାଉଛି। ଆରେ ଆଉ ତ କିଛି ବି ନାହିଁ, ସେମିତିରେ ଗଛ ତଳେ ରହୁଛି। ତାର ଖାଇବା ପିଇବା କିଛି ବି ନାହିଁ, ତାର ଲୋକ ବାପ କିଛି ବି ନାହିଁ ସାର୍। ସେ ବହୁତ କଷ୍ଟରେ ଚଳୁଛି। କିଏ ଦେଲେ ତ ଖାଉଛି, ନହେଲେ ତ ନାହିଁ। ସରକାର ବି କିଛି ସାହାଯ୍ୟ ମିଳୁନାହିଁ। ଘର ବି ମିଳିଥିଲା, ଘର କେମିତି ହେଲା କି ମୁଁ ଜାଣିନାହିଁ। ସେ ଘର ବି ପୁଣି ମିଳିଥିଲା, ସେ ଘର ବି ହେଲା ନାହିଁ। ପୁଣି ଆଧାର କାର୍ଡ ବଟ ପଟ ନାହିଁ ବୋଲିକରି କ'ଣ କଲେ କି ମୁଁ ଜାଣିନାହିଁ। ଏବେ ସାହି ପଡ଼ିଶାରେ ଯାଉଛି ତ କିଏ ଦେଲେ ଖାଉଛି, ନହେଲେ ନାହିଁ। ଲୋକ ଥିଲାବେଳେ ତ ଦେବେ, ନାହିଁ ତ ନାହିଁ। ସେ ଭୋକରେ ଚଳୁଛି, କାଲି ପାଣି ପିଇ ପିଇ ଗଛ ତଳେ ଶୋଉଛି। ନା ପ୍ୟାକେଜ ଅଛି, ନା ଯୋଜନା ଅଛି। ସବୁ ଯୋଜନା, ସବୁ ବ୍ୟବସ୍ଥା ଯେମିତି ଏଇ ଗଛ ମୂଳରେ ମରିଯାଇଛି। ସରକାର ନହେଲା ନାହିଁ, କେଉଁ ସ୍ୱେଚ୍ଛାସେବୀ ସଂଗଠନ ବି ଟିକିଏ ସହଯୋଗର ହାତ ବଢ଼ାଇଲେ ମାଳତୀଟା ମରୁ ମରୁ ବଞ୍ଚିଯାଆନ୍ତା। ଏ ଖବର ଦେଖୁଥିବା ପ୍ରତିଟି ମଣିଷ ଥରେ ନିଜ ଛାତିରେ ହାତ ରଖି କହିପାରିବେ, ଆଜି ଏଇ ମାଳତୀଙ୍କର ଅବସ୍ଥା ପାଇଁ ଆମେ ଦାୟୀ ନୁହେଁ ତ? ଖୈରପୁଟରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।